ମୁଁ ଆଜି କିଛି ଚୁଡ଼ିର କଲେକ୍ସନ୍ ନେଇକି ଆସିଛି ତ ଦେଖାଉଛି ଚୁଡ଼ିର କିଛି କଲେକ୍ସନ୍। ତ ଦେଖନ୍ତୁ ଏଇଟା ମୁଁ ଆଣିଥିଲି 4 ପଟ, ଏଇଟା ଆଣିଥିଲି ଅନୁଗୁଳରୁ। ତ ମୋତେ ତ ବହୁତ ଭଲ ଲାଗେ, ଆଉ ବହୁତ ଦିନ ବି ଚୁଡ଼ିଟା ଲାଷ୍ଟିଂ କଲାଣି। ଏଇଟା ଆଣିଥିଲି ଜରପଡ଼ାରୁ। ଗୋଟେ କାଚ ଏ 12 ପଟ, ଏଇଟା ଆଣିଥିଲି ରିଙ୍କୁ ଦୋକାନ, ମାନେ ମୋ ଦିଅର ଲେଡ଼ିଜ୍ ଦୋକାନ ଦେଇଛି ତ ତା ଦୋକାନରୁ ଆଣିଥିଲି। ଏଇଟା ସବୁଠୁ ସେମ୍ ରେଟ୍, ଆଉ ରେଟ୍ କ'ଣ କହିବି। ଆଉ ଗୋଟେ ଚୁଡ଼ିର କଲେକ୍ସନ୍ ରେଡ଼୍ଟା, ଇଏ ବି ବହୁତ ଭଲ ଲାଗେ। ରେଡ଼୍ ଶାଢ଼ୀ ସହିତ ସେଟ୍ କରିକି ଲଗେଇବ, ବହୁତ ଭଲ ଲାଗିବ। ଆଉ ଇଏ ଗୋଟେ ଚୁଡ଼ି, ଏଟା ବି ବହୁତ ଭଲ ଲାଗେ। ଆଣିଥିଲି ରିଙ୍କୁ ଦୋକାନରୁ। ଇଏ ଗୋଟେ ବି ଚୁଡ଼ି ରେଡ୍, ଏଇଟା ବି ପିନ୍ଧିଲେ ବହୁତ ଭଲ ଦେଖାଯାଏ। ଟିକେ ମୋତେ ବଡ଼ ହେଉଛି ତ କେବେ ଲଗେଇନି, ଏମିତି ଭଲ ଲାଗେ ଆଉ। ଇଏ ବି ଗୋଟେ ଚୁଡ଼ି, ଚୁଡ଼ିଟା ସବୁବେଳେ ପିନ୍ଧିଲେ ବହୁତ ଭଲ ଲାଗେ। ଇଏ ଗୋଟେ ଚୁଡ଼ି, ଏଇଟା ମୁଁ ଆଣିଥିଲି ଭୁବନେଶ୍ୱରରୁ, 40 ଟଙ୍କା ମାତ୍ର, ବହୁତ ଭଲ ଲାଗେ। ଏଇଟା ମୋ ପୁଅକୁ ବି ବହୁତ ଭଲ ଲାଗେ ଚୁଡ଼ି। ଇଏ ଗୋଟେ ରେଡ୍, ଆଉ ଗୋଟେ ଚୁଡ଼ି କଲେକ୍ସନ୍, ଏଇଟା ବି ବହୁତ ଭଲ ଲାଗେ। ସିମ୍ପଲ୍ ଅଛି, ଷ୍ଟୋନ୍ ଅଛି, ହେଲେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି, ଭଲ ଲାଗେ। ଆଉ ଇଏ ଗୋଟେ ବି ଷ୍ଟୋନ୍, ଏସବୁ ଆଣିଥିଲି ମୁଁ ଜରପଡ଼ାରୁ ଚୁଡ଼ି, ବହୁତ ଭଲ ଲାଗେ ଚୁଡ଼ି। ଆଉ ଇଏ ଗୋଟେ କାଚ, ରେଡ଼୍ କାଚଟା, ରେଡ଼୍ ତ ଜାଣିଛନ୍ତି ସମସ୍ତଙ୍କୁ ଭଲ ଲାଗେ ପିନ୍ଧିଲେ। ଗୋଟେ ଲାଇଟ୍ କାଚ ରେଡ଼୍ଟା। ଆଉ ଇଏ 2 ପଟ, ଏଇଟା ଆଣିଥିଲି ମୁଁ ଅନୁଗୁଳରୁ। ଏଇଟା ବି ପିନ୍ଧିଲେ ବହୁତ ଭଲ ଲାଗେ। ଏଇଟା ଗୋଟେ ବ୍ଲୁ କଲର୍ ଚୁଡ଼ି, ଏଇଟା ବି ବହୁତ ଭଲ ଲାଗେ। ଏଇଟା ତ ପାଖାପାଖି 2 ବର୍ଷ ହେଇଯିବଣି ଚୁଡ଼ିଟା, ହେଲେ ବି କିଛି ଷ୍ଟୋନ୍ ଛାଡ଼ିନି, ବହୁତ ଭଲ ଲାଗେ, ଖାଲି ଚିକଚିକ ଲାଗେ। ଆଉ ଏଇଟା ଗୋଟେ ଭେଲଭେଟ୍ଟା, ଏଇଟା ବି ବହୁତ ଭଲ ଲାଗେ। ଆଜିକାଲି ତ ଏଇ ଚୁଡ଼ି ସବୁ ସମସ୍ତେ ଲଗାଉଛନ୍ତି ଶାଢ଼ୀକୁ ମ୍ୟାଚିଂ କରି, ତ ଏଇଟା ବି ବହୁତ ଭଲ ଲାଗେ। ଏଇଟା ଗୋଟେ ମେଟାଲ୍, ଇଏ ବି ବହୁତ ଭଲ ଲାଗେ। ମେଟାଲ୍ଟା ତ ଆଜିର ଥିଲା ଚୁଡ଼ିର କଲେକ୍ସନ୍ ଏତିକି। ତ ଆଉ କେବେ ଚୁଡ଼ିର କଲେକ୍ସନ୍ ନେଇକି ଆସିଛି। ରହୁଛି, ନମସ୍କାର। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।